नमस्कार अर्गस बिग ब्रेकिंग को स्वागत करूछि मु निवेदिता। दर्शक बंधु, राज्य रे वर्तमान स्थिति दिनो को दिनो भयानक हे बारे लागी छै। मैं इति पई कहूछु काकि ना आपण जानतिबे लगातार भाबे 2 रु 3 दिन हला संक्रमित संख्या 3000 अतिक्रम करिछि। वो गतकाली मध्य 3000 अतिक्रम करतिला आ आजि मध्य जा वर्तमान आसी खबर पहुचुछि जे आजि 3144 पॉजिटिव सामना को आछथि। आ सब भितरे ଯାହା ସୂଚନା ଆସୁଛି ଯେ କ୍ୱାରେଣ୍ଟିନ ସେଣ୍ଟରରୁ ରହିଛନ୍ତି 823, ଏହାରି ମଧ୍ୟରେ 1321 ରହିଛନ୍ତି ଲୋକାଲ କେସ୍। ତେବେ ସବୁଠୁ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ସୁନ୍ଦରଗଡ଼ରେ ଦେଖିବାକୁ ମିଳୁଛି, କାହିଁକିନା ସର୍ବାଧିକ ସଂକ୍ରମିତ ସୁନ୍ଦରଗଡ଼ରୁ ସାମ୍ନାକୁ ଆସିଛନ୍ତି। ଆଉ ଦ୍ୱିତୀୟରେ ରହିଛି ଖୋର୍ଦ୍ଧା ଜିଲ୍ଲା ଏବଂ ତୃତୀୟରେ ରହିଛି ନୂଆପଡ଼ା ଜିଲ୍ଲା। ତେବେ ଜଣାଇଦେବାକୁ ଚାହିଁବି ଯେ ଆଜି ସୁନ୍ଦରଗଡ଼ରୁ 523 ପଜିଟିଭ୍ ସାମ୍ନାକୁ ଆସିଛନ୍ତି, ଖୋର୍ଦ୍ଧାରୁ 497 ପଜିଟିଭ୍ ସାମ୍ନାକୁ ଆସିଛନ୍ତି ଏବଂ ନୂଆପଡ଼ାରୁ 395 ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ତେବେ କୋଉଠି ନା କୋଉଠି ରାଜ୍ୟରେ ବର୍ତ୍ତମାନ ସ୍ଥିତି ସାଙ୍ଘାତିକ ହେଉଛି। ଗୋଟିଏ ପଟେ ଟେଷ୍ଟିଂ ବଢ଼ାଯାଉଛି, ଟ୍ରାକିଂ ବଢ଼ାଯାଉଛି, ଆଉ ଏପଟେ ସଂକ୍ରମିତ ସାମ୍ନାକୁ ଆସୁଛନ୍ତି। ଆଉ ଦେଶ କଥା ଯଦି କହିବା ଯେ ଦେଶରେ ମଧ୍ୟ ପ୍ରତିଦିନ ଲକ୍ଷାଧିକ ପଜିଟିଭ୍ ସାମ୍ନାକୁ ଆସୁଛନ୍ତି। ତେଣୁ କୋଉଠି ନା କୋଉଠି ସ୍ଥିତି ବର୍ତ୍ତମାନ ଭୟାନକ ରୂପ ନେଉଛି। ଏହାରି ଭିତରେ ପୁଣି ଥରେ ସଟ୍ଡାଉନ୍ ଫେରିଛି। ଆପଣ ଜାଣିଥିବେ ଯେ ଗତକାଲି ଯେଉଁଭଳି ଭାବେ 10 ଜିଲ୍ଲାରେ ସଟ୍ଡାଉନ୍ ଆରମ୍ଭ ହୋଇଥିଲା, ଅର୍ଥାତ୍ ନାଇଟ୍ କର୍ଫ୍ୟୁ ଫେରିଛି 10 ଜିଲ୍ଲାକୁ, ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ 10 ଜିଲ୍ଲା ରହିଛି ଏବଂ ଆଜିଠାରୁ 20 ସହରାଞ୍ଚଳରେ ଅର୍ଥାତ୍ 20 ଜିଲ୍ଲାରେ ସଟ୍ଡାଉନ୍ ଫେରିଛି। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ କରାଯାଇଛି ଯାହା ସୂଚନା ରହିଛି। ଏବଂ କିଭଳି ଭାବେ ଏହାରି ମଧ୍ୟରେ ଯେଉଁ ଅତ୍ୟାବଶ୍ୟକ ସେବା ଜାରି ରହିବ, ଯେଉଁ କଟକଣା ଆସିଛି ଗୋଟେ ଦିନ ପୂର୍ବରୁ, ଯାହା ମୁଖ୍ୟ ଶାସନ ସଚିବ ପୁରା ବିସ୍ତୃତ ଭାବେ ଜଣାଇଥିଲେ କ'ଣ ସବୁ କଟକଣା ଆସିଛି, କ'ଣ ମାନିବାକୁ ପଡ଼ିବ, କ'ଣ ନ ମାନିଲେ କ'ଣ କାର୍ଯ୍ୟାନୁଷ୍ଠାନ ସରକାରଙ୍କୁ ବାଧ୍ୟ ହୋଇ କଠୋର ହେବାକୁ ପଡ଼ିଛି ଯେହେତୁ ଲୋକେ ଅମାନି ଆଉଛନ୍ତି। ତେବେ ଆମ ସହିତ ଆମ ପ୍ରତିନିଧିମାନେ ବିଭିନ୍ନ ସ୍ଥାନରୁ ଯୋଡ଼ି ହେବେ। ସମ୍ବଲପୁରରୁ ମୟ ଭୋଇ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି, ଆ ସହିତ ରାଉରକେଲାରୁ ଅମୀୟ ପରିଡ଼ା ଆମ ସହିତ ଯୋଡ଼ି ହେବେ, ବଲାଙ୍ଗୀରରୁ ତରୁଣ ସାହୁ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି, ଆ ସହିତ କେଉଁଝରରୁ ଆମ ପ୍ରତିନିଧି ମାଷ୍ଟର ସୈନ୍ୟ ମଧ୍ୟ ପରବର୍ତ୍ତୀ ସମୟରେ ଯୋଡ଼ି ହେବେ ଏବଂ ପୁରା ଅପଡେଟ୍ ମଧ୍ୟ ତାଙ୍କଠାରୁ ନେବା ଆଉ ସ୍ଥିତି ମଧ୍ୟ ଦେଖିବା। ତ ପ୍ରଥମେ ଯିବାକୁ ଚାହିଁବି ବଲାଙ୍ଗୀର, ବଲାଙ୍ଗୀରରେ ଆମ ପ୍ରତିନିଧି ତରୁଣ ସାହୁ ଆମ ସହିତ ଯୋଡ଼ିଛନ୍ତି। ତରୁଣ, ରାଜ୍ୟରେ ସ୍ଥିତି ବିଗୁଡ଼ୁଛି ଆଉ ଆଜି 3000ରୁ ଅଧିକ ପଜିଟିଭ୍ ସାମ୍ନାକୁ ଆସୁଛନ୍ତି, ଲଗାତାର ଭାବେ 3 ଦିନ ହେଲା 3000ରୁ ଉର୍ଦ୍ଧ୍ୱ ସଂକ୍ରମିତ ସାମ୍ନାକୁ ଆସୁଛନ୍ତି, ବଲାଙ୍ଗୀରର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ନା କାହିଁକି ନା ପୁଣି ଥରେ ସଟ୍ଡାଉନ୍ ଫେରିଛି? ନିହାତି ଭାବରେ ଦେଖନ୍ତୁ ନିବେଦିତା, ଗତ 3 ଦିନ ହେଲା ବଲାଙ୍ଗୀର ଜିଲ୍ଲାରେ କରୋନା ସଂକ୍ରମଣ ନିହାତି ଭାବରେ ସେଞ୍ଚୁରୀ ମାରିଥିଲା ଏବଂ ଆଜି ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ଶତାଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ଯେଉଁ 3 ଦିନ ଦେଖିବା ଯେ ଲଗାତାର ଦିନକୁ ଦିନ ବୃଦ୍ଧି ପାଉଛି କରୋନା ବଲାଙ୍ଗୀର ଜିଲ୍ଲାରେ, ଯେହେତୁ ବଲାଙ୍ଗୀର ଜିଲ୍ଲାର ପଡ଼ୋଶୀ ଜିଲ୍ଲା ସହିତ ସଂକ୍ରମିତ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ସେମାନେ ଟ୍ରେନ୍ ବସ୍ ଯୋଗେ ବଲାଙ୍ଗୀର ସହରକୁ ଆସୁଛନ୍ତି ଏବଂ କରୋନା ସଂକ୍ରମଣ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଉଛି। ଯଦି ଦେଖିବା ସରକାର ଯେଉଁ 10 ଜିଲ୍ଲାକୁ ସଟ୍ଡାଉନ୍ ବା ରାତିରେ କର୍ଫ୍ୟୁ ଜାରି କରିଥିଲେ, ସେହି ସମୟରେ ମଧ୍ୟ କଡ଼ାକଡ଼ି ମାସ୍କ ଚେକିଂ କରାଯାଉଥିଲା ପୋଲିସ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ, ବଲାଙ୍ଗୀର ସହର ସମେତ କଣ୍ଟାବାଞ୍ଜି, ତୁସୁରା, ଗୁଡ଼ଭେଲା, ପାଟନାଗଡ଼ ଆଦି ଅଞ୍ଚଳରେ ମଧ୍ୟ, ଆଗଲପୁର, ଏସବୁ ଅଞ୍ଚଳରେ ମଧ୍ୟ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଉଥିଲା। କିନ୍ତୁ ଏତେ ସତ୍ତ୍ୱେ କଡ଼ାକଡ଼ି କରାଯିବା ସତ୍ତ୍ୱେ ମଧ୍ୟ କରୋନା ସଂକ୍ରମିତ ଯେଭଳି ଭାବରେ ବଲାଙ୍ଗୀର ଜିଲ୍ଲାରେ ବୃଦ୍ଧି ପାଉଛି ତାହା ଏକ ଚିନ୍ତାରଜନକ ବିଷୟ। ତେବେ ଯଦି ଦେଖିବା ଗତ 3 ଦିନ ଧରି ବଲାଙ୍ଗୀର ଜିଲ୍ଲାରେ 100ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଗତକାଲି ବଲାଙ୍ଗୀର ଜିଲ୍ଲାରେ ହିଁ କେବଳ 133 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଆଜି ମଧ୍ୟ ଶତାଧିକ ବଲାଙ୍ଗୀର ଜିଲ୍ଲାରୁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଯେଉଁ ଦେଖିବା ସରକାର ଯେଉଁ କୋଭିଡ଼ ଗାଇଡ଼ଲାଇନ୍କୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ସେହି ହିସାବରେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ପାଳନ କରାଯାଉଥିଲା। ରାତିରୁ ଏବଂ ରାତି 10ଟା ପରେ ସକାଳ 5ଟା ପର୍ଯ୍ୟନ୍ତ ଯେଉଁ କର୍ଫ୍ୟୁ ଜାରି କରାଯାଇଥିଲା, ସେହି ହିସାବରେ ମାସ୍କ ଚେକିଂ ଏବଂ ଯେଉଁ ସାଧାରଣ ଲୋକଙ୍କ ଯିବା ଆସିବାରେ ଗୋଟେ ପ୍ରକାର ରୋଗ ଲାଗିଥିଲା। ଯଦି ଦେଖିବା ସରକାରଙ୍କ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି, ସେ ନୂଆ ଗାଇଡ଼ଲାଇନ୍ ଅନୁସାରେ ଶନିବାର ଏବଂ ରବିବାର 2 ଦିନ ପୁରା ଦିନ ତମାମ କୋଭିଡ଼ ଗାଇଡ଼ଲାଇନ୍କୁ କଡ଼ାକଡ଼ି ପାଳନ କରାଯିବା ସହ ଯେଉଁ ସଟ୍ଡାଉନ୍। ତେବେ ଯେଉଁଭଳି ଭାବେ ରାଜ୍ୟରେ ସ୍ଥିତି ବିଗୁଡ଼ୁଛି ସରକାରଙ୍କ ତରଫ, ତେବେ ଆଜି ଶନିବାର ଏବଂ ସୋମବାର ପଡ଼ୁଥିବାରୁ, ରବିବାର ପଡ଼ୁଥିବାରୁ ନିହାତି ଭାବରେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ କଡ଼ାକଡ଼ି ଚେକିଂ କରାଯାଉଛି। ନିବେଦିତା, ନିହାତି ଭାବରେ ଯେ ଆମ ପ୍ରତିନିଧି ତରୁଣ ସାହୁ ଯେ ଆମକୁ କହୁଥିଲେ ଯେ କିଭଳି ଭାବେ ବଲାଙ୍ଗୀରରେ କଡ଼ା ଚେକିଂ କରାଯାଉଛି, ଯେହେତୁ ପୁଣି ଥରେ ସଟ୍ଡାଉନ୍ ଫେରିଛି, ପୁଣି ଥରେ ସେ ସମାନ କଟକଣା ଆସିଛି, ପୁଣି ଥରେ ନାଇଟ୍ କର୍ଫ୍ୟୁ ଫେରିଛି, ଯେ କିଭଳି ଭାବେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ କଟକଣା ଲଗାଯାଇଛି ଆଉ ଆରି ମଧ୍ୟରେ ଯାହା କଟକଣା ଆସିଛି ସମସ୍ତଙ୍କୁ ମାନିବାକୁ ପଡ଼ିବ, ଆଉ ଯେଉଁମାନେ ଅମାନିଆ ହେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏହାକୁ ସିଧାସଳଖ ସରକାରଙ୍କ ତରଫରୁ କୁହାଯାଇଛି। ଆଉ ଯଦି କଟକଣା ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ତେବେ ଯାହା କଠୋର କାର୍ଯ୍ୟାନୁଷ୍ଠାନ ନେବା କଥା ତା ମଧ୍ୟ ନିଆଯିବ। ତେବେ ତରୁଣ, ଆପଣଙ୍କୁ ଅଟକାଇ ପାଇଁ ଚାହିଁବି, ଆମ ସହିତ ମଳେ ଭୋଇ ମଧ୍ୟ ସମ୍ବଲପୁରର ଆମ ପ୍ରତିନିଧି ଯୋଡ଼ି ହେଇଛନ୍ତି। ମଳେ, ଯଦି କହିବା ଯେ
ପଶ୍ଚିମ ଓଡ଼ିଶା, ବିଶେଷ କରି ପଶ୍ଚିମ ଓଡ଼ିଶାରେ ସ୍ଥିତି ସାଙ୍ଘାତିକ ହେଉଛି। ଯେହେତୁ କୁହାଯାଉଛି ଯେ ଝାରସୁଗୁଡ଼ା ସୁନ୍ଦରଗଡ଼ ସବୁଠାରୁ ଚର୍ଚ୍ଚାରେ ରହିଛି। ସୁନ୍ଦରଗଡ଼ରେ ପ୍ରତିଦିନ 500ରୁ ଉର୍ଦ୍ଧ୍ୱ ପଜିଟିଭ ସାମ୍ନାକୁ ଆସୁଛନ୍ତି। ଏହାରି ମଧ୍ୟରେ ପଶ୍ଚିମ ଓଡ଼ିଶାର ସ୍ଥିତି ମଧ୍ୟ ବିଗୁଡ଼ୁଛି, ଯେଉଁଥିପାଇଁ ଗତକାଲିଠାରୁ ପଶ୍ଚିମ ଓଡ଼ିଶାରେ ସଟ୍ଡାଉନ୍ କରାଯାଉଛି, ନାଇଟ୍ କର୍ଫ୍ୟୁ ଫେରିଛି। ଏବଂ ଏହାରି ମଧ୍ୟରେ ଆଜିଠାରୁ ମଧ୍ୟ ଆଉ ଅନ୍ୟ 20ଟି ଜିଲ୍ଲାରେ ସଟ୍ଡାଉନ୍ ଫେରିଛି, ଅର୍ଥାତ୍ ନାଇଟ୍ କର୍ଫ୍ୟୁ ଫେରିଛି। ତେବେ ଯଦି କହିବା ଯେ ମଳେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ସମ୍ବଲପୁରର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? ନିଶ୍ଚିତ ପକ୍ଷେ ନିବେଦନ ଦେଖନ୍ତୁ, ଆଜି ଯେହେତୁ କି ଆଜିଠୁ ଯେହେତୁ କି ଯେଉଁ ସପ୍ତାହ ସଣ୍ଡାଉନ୍ ଆଜିଠୁ ଆରମ୍ଭ ହୋଇଛି, ଅନ୍ୟପଟେ ଯେଉଁ ନାଇଟ୍ କର୍ଫ୍ୟୁ ପୁରାପୁରି ଏବେ ସନ୍ଧ୍ୟା 6ରୁ ସକାଳ 5ଟା ପର୍ଯ୍ୟନ୍ତ ଇଏ ନାଇଟ୍ କର୍ଫ୍ୟୁ ମଧ୍ୟ ଆଜି ଲାଗୁ ହେବ, ଯାହାକୁ ନେଇକି ଗତ 2 ଦିନ ପୂର୍ବରୁ ଦେଖୁଥିବେ ଆପଣ ମୁଖ୍ୟ ସଦସ୍ୟ ସଚିବ ସମସ୍ତ ପ୍ରକାର କୋଭିଡ୍ ଗାଇଡ଼ଲାଇନ୍ କି କୋଭିଡ଼୍ର ଯାହା ନିୟମ ରହିଛି ତାକୁ ପୁରାପୁରି ଘୋଷଣା କରୁଥିଲେ। ତ ନିଶ୍ଚିତ ପକ୍ଷେ ଯଦି ଦେଖିବା ସମ୍ବଲପୁରରେ ମଧ୍ୟ ଆପଣ ଯାହା କହୁଥିଲେ, ଆଜି ପାଖାପାଖି 149 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଯାହା ସୂଚନା ମଧ୍ୟ ବର୍ତ୍ତମାନ ସମୟରେ ଆସୁଛି। ଅନ୍ୟ କଥା ଯଦି ଦେଖିବା ସମ୍ବଲପୁରର ଯେଉଁ ପଡ଼ୋଶୀ ଜିଲ୍ଲା ରହିଛି ଛତିଶଗଡ଼, ଯେତିକି ଇଏ ହେଉଛି ସୀମାନ୍ତ ଅଞ୍ଚଳ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ଇଏ ଦେଖୁଥିବେ ଇଏ 4 ଜିଲ୍ଲାରେ ବର୍ତ୍ତମାନ ସମୟରେ ଦେଖୁଥିବେ ଅନେକ ଦିନ ଶତାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ଯାହା ସୂଚନା ମଧ୍ୟ ରହୁଛି। ତ ଆଜି ଦେଖନ୍ତୁ ଯେଉଁଭଳି ଏବେ ସୁନ୍ଦରଗଡ଼ରେ ଅଧିକ ସବୁଠୁ ସର୍ବାଧିକ ଯେଉଁଭଳି ଏବେ ଚିହ୍ନଟ ହୋଇଛନ୍ତି, ୟାକୁ ନେଇକି ମଧ୍ୟ ବଡ଼ ଚିନ୍ତାର କାରଣ ପାଲଟୁଛି ପଶ୍ଚିମ ଓଡ଼ିଶା ବାସୀଙ୍କ ପାଇଁ। ଆପଣ ଦେଖୁଥିବେ ଯେଉଁ ଜିଲ୍ଲାମାନେ ପୁରାପୁରି ପଶ୍ଚିମ ଓଡ଼ିଶାରେ ଅଛନ୍ତି, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଇଏ 4ଟି ଜିଲ୍ଲାରେ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ କରୋନା ସଂକ୍ରମଣ ପ୍ରତ୍ୟେକ ଦିନ ଚିହ୍ନଟ ହୋଇଛନ୍ତି। ତ ସମ୍ବଲପୁରରେ ମଧ୍ୟ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଶତାଧିକ, କେବେ 100ରୁ କମ୍ ହେଉନି ପ୍ରତ୍ୟେକ ଦିନ, ଗତକାଲି 153 ଥିଲେ, ଆଜି 149, ଇଏ ଦେଖୁଛୁ ପାଖାପାଖି ପ୍ରତ୍ୟେକ ଦିନ 100ରୁ ଶତାଧିକରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ଅନ୍ୟପଟେ ଦେଖିବା ଯେହେତୁ କି ଆଜିର ସଟ୍ଡାଉନ୍ ଯେଉଁ ସପ୍ତାହକ ସଟ୍ଡାଉନ୍ ଆରମ୍ଭ ହୋଇଛି, ଆଜି ଶନିବାର ରବିବାର ଇଏ 2 ଦିନ ତ ପୁରାପୁରି ଏବେ ସଟ୍ଡାଉନ୍ ରହିବ। ସହର ପାଖାପାଖି ପଶ୍ଚିମ ଓଡ଼ିଶାରେ 7ଟି ଜିଲ୍ଲା, ଦକ୍ଷିଣ ଓଡ଼ିଶାରେ 3ଟି ଜିଲ୍ଲା, ଏ 10ଟି ଜିଲ୍ଲା ବର୍ତ୍ତମାନ ସମୟରେ ସପ୍ତାହକ ସଟ୍ଡାଉନ୍, ଶନିବାର ରବିବାର ସଟ୍ଡାଉନ୍ ରହିବ ବୋଲି ଯାହା ଘୋଷଣା କରିଛି। ଆଜି ମଧ୍ୟ ଦେଖୁଥିବେ ସମ୍ବଲପୁର ଚିତ୍ର ସଟ୍ଡାଉନ୍ ରହିଛି, ଯେଉଁମାନେ ଅତ୍ୟାବଶ୍ୟକ ଯାହାର କାମ ରହିଛି, ଯାହା ଘୋଷଣା କରିଥିଲେ, ଯାହା ନିୟମ ଅନୁଯାୟୀ ଯେଉଁ ସେବା ଜାରି ରହିବ ସେଭଳି ଲୋକଙ୍କୁ ପୋଲିସ କେବଳ ବାଦ ଦେଉଛି। ଅନ୍ୟ ଲୋକଙ୍କୁ ସିଧାସଳ ଦେଖୁଥିବେ ପୋଲିସ କଡ଼ାକଡ଼ି ଯାଞ୍ଚ କରୁଛି, ତାଙ୍କର ଯାହା ପାଖରେ ଆଇ କାର୍ଡ଼ ବା ତାଙ୍କର ଯେଉଁ ପାସ୍ ରହିଛି ସେଭଳି ଲୋକଙ୍କୁ ପୋଲିସ ଛାଣୁଛି, ଏଭଳିକି ଯିଏ ଅତ୍ୟାବଶ୍ୟକ କାମରେ ଯାଇଛି ସେଭଳି ଲୋକଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଛାଣୁଛି। ନହେଲେ ଦେଖୁଥିବେ କଡ଼ାକଡ଼ି ଏବେ କିଭଳି ପୋଲିସ ଯାଞ୍ଚ କରୁଛି ଲୋକଙ୍କୁ, ଆଇ କାର୍ଡ଼, ମାସ୍କ ବ୍ୟବହାର ପାଇଁ ଗୋଟେ ପ୍ରକାର ସଚେତନ କରୁଛି। ଅନ୍ୟପଟେ ଯେଉଁମାନଙ୍କର ଆମେ ଦେଖୁଥିଲୁ ସହରରେ ବର୍ତ୍ତମାନ ସମୟରେ ଯାହା ଅତ୍ୟାବଶ୍ୟକ ସେବା, ବିଜୁଳି, ଫାୟାର, ପାଣି, ପେଟ୍ରୋଲ ଟାଙ୍କି, ଇଏ ବିଭିନ୍ନ ଯାହା ଅତ୍ୟାବଶ୍ୟକ ଦୋକାନ ବା ଏମିତିକି ମେଡ଼ିସିନ ଦୋକାନ, ଇଏ ଯାହା ଅତ୍ୟାବଶ୍ୟକ ଦୋକାନ ରହିଛି, ଯାହା ସେବା ରହିଛି, ତାକୁ ବାଦ ଦେଇକି ଅନ୍ୟ ଲୋକ ଯେଉଁ ଅମାନିଆ ଅଛନ୍ତି ତାକୁ ପୁରାପୁରି ପୋଲିସ ପକ୍ଷରୁ କଡ଼ା କାଷ୍ଟ ମଧ୍ୟ ନିଆଯାଉଛି। ଆପଣ ଦେଖୁଥିବେ ସହର ଯେଉଁ ଅଞ୍ଚଳ ଅଛୁ, ଅନେକ ଯେଉଁ ଇଏ ତ ହେଉଛି ସହର ଲକ୍ଷ୍ମୀ ଟେକି ଛକ ମୁଖ୍ୟ, ଦେଖୁଥିବେ ଦୋକାନ ବଜାର ଖୋଲାଥାଏ, କିନ୍ତୁ ଆଜି ଯେତେକ ସଟ୍ଡାଉନ୍ 2 ଦିନ ଘୋଷଣା କରାଯାଇଛି, ତ ଏ ସଟ୍ଡାଉନ୍କୁ ନେଇକି ପୁରାପୁରି ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, ଲୋକଙ୍କ ଚଳପ୍ରଚଳ ମଧ୍ୟ ରାସ୍ତାରେ ବହୁତ କମ୍ ରହିଛି, କାହିଁକି ନା ଯାହାର ଅତ୍ୟାବଶ୍ୟକ ସେବା କାମ ରହିଛି ସେଭଳି ଲୋକ କେବଳ ବାହାରେ ଯିବା ଆସିବା କରୁଥିବା ଦେଖିବାକୁ ମିଳୁଛି। କିନ୍ତୁ ଅନ୍ୟପଟେ ପୁରା ସହରର ବିଭିନ୍ନ ଛକମାନଙ୍କରେ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଇଛି। ପ୍ରଥମ କରି ତ ଆପଣ ଦେଖୁଥିବେ ଯେତେବେଳେ ମୁଖ୍ୟ ଶାସନ ସଚିବ ଏ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁର ଘୋଷଣା କଲେ, ସେ ସମୟଠୁ ଜିଲ୍ଲା ପ୍ରଶାସନ ପ୍ରତ୍ୟେକ ଦିନ ସହରରେ ବିଭିନ୍ନ ଅଳିକନ୍ଦିକୁ ଯାଇକି ଆନାଉନ୍ସମେଣ୍ଟ କରୁଥିଲା ଯେ ସଟ୍ଡାଉନ୍, ସପ୍ତାହକ ସଟ୍ଡାଉନ୍ ହେବ ଓ ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 6ରୁ ଭୋର 5ଟା ପର୍ଯ୍ୟନ୍ତ ହେବ ବୋଲି ଗୋଟିଏ ପ୍ରକାର ପୂର୍ବରୁ ଲୋକଙ୍କୁ ସତର୍କତା କରାଯାଇଛି। ତ ବର୍ତ୍ତମାନ ମଧ୍ୟ ଆଜି ଯେହେତୁ ସଟ୍ଡାଉନ୍ ଆରମ୍ଭ ହୋଇଛି, ତ ୟାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପୁରାପୁରି ପ୍ରସ୍ତୁତ ହୋଇଛି। ପୁରା ଦେଖୁଛୁ ଆମେ ପ୍ରତ୍ୟେକ ଛକମାନଙ୍କରେ ପୋଲିସ କଡ଼ାକଡ଼ି ଏବେ ଯାଞ୍ଚ କରୁଛି, ଯେଉଁ ଅମାନ୍ୟ ଲୋକଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ଫାଇନ୍ କାଟିବା ମଧ୍ୟ ଯାହା ଦୃଶ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଦେଖିବା ଯେଉଁଭଳି ଲଗାତାର ପ୍ରତ୍ୟେକ ଦିନ ଶତାଧିକ ପଜିଟିଭ ସଂଖ୍ୟା ଆସୁଛି, ୟାକୁ ନେଇକି ମଧ୍ୟ ଆପଣ ଜାଣିଥିବେ ପଶ୍ଚିମ ଓଡ଼ିଶାରେ ଯେଉଁ ନିର୍ଭର କରୁଥିବା ବୁର୍ଲା ହସ୍ପିଟାଲରେ ମଧ୍ୟ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ କୋଭିଡ଼ ବେଡ୍ ବର୍ତ୍ତମାନ ସମୟରେ ବଢ଼ାଇଥିଲେ ମଧ୍ୟ, ଯାହା 2 ଦିନ ପୂର୍ବରୁ ମୁଖ୍ୟ ଶାସନ ସଚିବ ସମ୍ବଲପୁର ଭୀମସାରକୁ ଆସିକି ତାର ସ୍ଥିତି ସମୀକ୍ଷା କରିଥିଲେ। ଦେଖୁଥିବେ ଯାହା ଜଣାପଡ଼ୁଛି ବର୍ତ୍ତମାନ ସମୟରେ ପୁରାପୁରି ସରକାର ପ୍ରସ୍ତୁତ ଅଛନ୍ତି କିଭଳି ଏ ଯେଉଁ କୋଭିଡ଼କୁ ନିୟନ୍ତ୍ରଣ କରିବେ, କିଭଳି କୋଭିଡ଼ ସଂକ୍ରମଣ ଅଧିକ ନ ହୁଏ ତାକୁ ନେଇକି ପୁରାପୁରି ତତ୍ପରତା ଅଛନ୍ତି। ଅନ୍ୟପଟେ ଦେଖୁଥିବେ ଯେ ପ୍ରତ୍ୟେକ ଦିନ ଆପଣ ଜାଣିଥିବେ ଯେ ଦିନ ବେଳେ ଯେଉଁ ଅଞ୍ଚଳରେ ଇଏ ସଟ୍ଡାଉନ୍, ଯେତିକି ଓ ଯେଉଁ ବିଭିନ୍ନ ସପ୍ତାହକ ସଟ୍ଡାଉନ୍ ଛାଡ଼ିକି ଯେଉଁ ସୋମବାରରୁ ଶୁକ୍ରବାର ଇଏ 5 ଦିନ ମଧ୍ୟ ଆପଣ ଜାଣିଥିବେ ସହରର ବିଭିନ୍ନ ଅଞ୍ଚଳରେ ପ୍ରତ୍ୟେକ ସମୟରେ ପୋଲିସ ପକ୍ଷରୁ ମାସ୍କ ଚେକିଂ କରାଯାଇଛି, କାହିଁକି ନା ବର୍ତ୍ତମାନ ସମୟରେ ଦେଖୁଥିବେ ଯେଉଁଭଳି ଭାବେ କରୋନା ଆକ୍ରାନ୍ତ ସଂଖ୍ୟା ପ୍ରତ୍ୟେକ ଦିନ ବୃଦ୍ଧି ପାଉଛି, ତାକୁ
ଦୃଷ୍ଟିରେ ରଖି ଇଏ ବର୍ତ୍ତମାନ ସମୟରେ ସରକାର ପଦକ୍ଷେପ ନେଉଛନ୍ତି, ତ ନିଶ୍ଚିତ ପକ୍ଷେ କହିପାରିବା ସରକାରଙ୍କ ଯେଉଁ ପଦକ୍ଷେପ ବୋଧ ହୁଏ ଯେଉଁ କରୋନା ସଂକ୍ରମଣକୁ ବୋଧ ହୁଏ ରୋକିପାରେ, ତ ନିଶ୍ଚିତ ପକ୍ଷେ ଆଶା କରିପାରିବା ମଧ୍ୟ। କିନ୍ତୁ ବର୍ତ୍ତମାନ ମଧ୍ୟ ଯେଉଁ ସରକାରଙ୍କ ନିଷ୍ପତ୍ତି ଯେଉଁ ସଟ୍ଡାଉନ୍ ଦୁଇ ଦିନ ସଟ୍ଡାଉନ୍ ରହୁଛି, ସପ୍ତାହକ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ, ଏ ଯେ ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 6ରୁ ଭୋର 5ଟା ହେବ, ଇଏ କେବଳ ସହରାଞ୍ଚଳ ମାନଙ୍କରେ ହେବ ବୋଲି ଯାହା ଘୋଷଣା ମଧ୍ୟ କରିଛି। ଏମିତିକି ଆପଣ ଦେଖୁଥିବେ ଯାହା ଚିତ୍ର ମଧ୍ୟ ସମ୍ବଲପୁରରେ ବୟାନ କରୁଛି ଯେ କିଭଳି ଯେଉଁ ଲୋକମାନଙ୍କର ଅତ୍ୟାବଶ୍ୟକ ସେବା ରହିଛି ପୋଲିସ ତାଙ୍କୁ ଯାଞ୍ଚ କରୁଛି, ତାଙ୍କୁ ପଚାରୁଛି କୁଆଡ଼େ ଯାଉଛନ୍ତି, କ'ଣ କାମ ରହିଛି। ଯଦି କୌଣସି ସରକାରୀ କର୍ମଚାରୀ ହୋଇଥାନ୍ତୁ ବା କୌଣସି ଏମ୍ପ୍ଲୟ ହୋଇଥାନ୍ତୁ, କୌଣସି ପ୍ରାଇଭେଟ୍ ଏମ୍ପ୍ଲୟ, ତ ତାଙ୍କର ଆଇ କାର୍ଡ଼ ତାକୁ ମାଗିକି ଯାଞ୍ଚ କରୁଛି, ତା ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ମଧ୍ୟ ଛାଡ଼ୁଥିବା ଯାହା ଦୃଶ୍ୟ ଦେଖାଯାଉଛି। ଅନ୍ୟପଟେ ଯେଉଁମାନେ ଅମାନ୍ୟ ଲୋକ ରହୁଛନ୍ତି, ଯେଉଁମାନେ ବିନା କାରଣରେ ବାହାରେ ବୁଲୁଛନ୍ତି, ସେଭଳି ଲୋକଙ୍କଠୁ ପୋଲିସ ମଧ୍ୟ ମୋଟା ଅଙ୍କର ଫାଇନ୍ ମଧ୍ୟ କାଟୁଥିବା ଦୃଶ୍ୟ ମଧ୍ୟ ଦେଖୁଥିବେ। ଆପଣ ଦେଖନ୍ତୁ ମୁଁ ଯେଉଁ ଛକରେ ଅଛି, ଏ ଛକରେ ମଧ୍ୟ ଦେଖୁଥିବେ ପୋଲିସ ବ୍ୟାପକ ମାତ୍ରାରେ ବର୍ତ୍ତମାନ ସମୟରେ ପୋଲିସ ମୁତୟନ ଅଛନ୍ତି, ପୁରାପୁରି କଡ଼ାକଡ଼ି ଭାବେ ଚେକିଂ କରୁଛି। ଆପଣ ଜାଣିଥିବେ ଏଭଳି ଦୃଶ୍ୟ କିଛି ମାସ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ, ଯେଉଁ ସମୟରେ ଲକଡାଉନ୍ ସଟ୍ଡାଉନ୍ ଥିଲା ସେହି ସମୟରେ ଏଭଳି ଦୃଶ୍ୟ ଦେଖିଥିଲା, ସଟ୍ଡାଉନ୍ ସେ ସମୟରେ ମଧ୍ୟ ହେଉଥିଲା, ସେହି ସମୟରେ ଲୋକ ମଧ୍ୟ ଏଭଳି ଅମାନ୍ୟ ହେଉଥିଲେ। କିନ୍ତୁ ବର୍ତ୍ତମାନ ପୁଣି ଯେତେବେଳେ କରୋନା ରିଟର୍ଣ୍ଣ ହୋଇଛି, ତ ପୁଣି ଏଭଳି ସରକାରଙ୍କ ପଦକ୍ଷେପ ନେବାକୁ ପଡ଼ିଛି, ତ ନିଶ୍ଚିତ ପକ୍ଷେ ଏଇ ଯେଉଁ ପଦକ୍ଷେପ ଯେଉଁ ସରକାର ନେଇଛନ୍ତି ଏଥିରେ ବୋଧ ହୁଏ ଲାଗୁଛି ଯେ ବର୍ତ୍ତମାନ ସମୟରେ କରୋନା ମଧ୍ୟ ସଂକ୍ରମଣ କମିପାରେ, ଯେଉଁ ସରକାରଙ୍କ ଯେଉଁ ପଦକ୍ଷେପ ନେଇଛନ୍ତି, ତ ନିଶ୍ଚିତ ପକ୍ଷେ ଆମେ ଦେଖୁଛୁ। ଯଦି କହିବା ଯେ ପ୍ରଶାସନର ବ୍ୟବସ୍ଥାକୁ ତ ସ୍ୱାଗତ କରିବାକୁ ପଡ଼ିବ, କାହିଁକି ନା ପୂର୍ବରୁ ଯଦି ପ୍ରସ୍ତୁତି ନ କରନ୍ତି ପୁଣି ଥରେ ସ୍ଥିତି ସାଙ୍ଘାତିକ ହେବ। କାହିଁକି ନା ଛତିଶଗଡ଼ର ଚିତ୍ର ଆପଣ ଦେଖୁଥିବେ, ମେଡିକାଲ ଫ୍ୟାସିଲିଟି ସଠିକ ରୂପେ ନ ମିଳିବାରୁ ସେଠାରେ କିଭଳି ଭାବେ ଗୋଟିଏ ବେଡ୍ରେ ଭେଣ୍ଟିଲେଟରରେ ଦୁଇ ଦୁଇ ଜଣଙ୍କୁ ରଖାଯାଉଛି, ଯେଉଁ ଦୟନୀୟ ଚିତ୍ର ସାମ୍ନାକୁ ଆସୁଛି, ଆମ୍ବୁଲାନ୍ସଟିଏ ମିଳୁନି, ସେମାନଙ୍କୁ ଟଲିରେ ବୋହି ନେବାକୁ ପଡ଼ୁଛି, ଯଦି କହିବା ଡଷ୍ଟବିନ୍ ଅଳିଆ ଭୁଆ ଗାଡ଼ିରେ ତାଙ୍କୁ ବୋହିବାକୁ ପଡ଼ୁଛି, ଏଭଳି ଦୟନୀୟ ଚିତ୍ର ବିଭିନ୍ନ ରାଜ୍ୟରୁ ସାମ୍ନାକୁ ଆସୁଛି ମଳୟ। ତେବେ ପ୍ରଶାସନିକ ସ୍ତରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ସଂକ୍ରମିତ ବଢ଼ୁଛନ୍ତି ନା, ତେଣୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଆପଣ ଯେମିତି କହୁଥିଲେ ବେଡ୍ ସଂଖ୍ୟା ବଢ଼ାଯାଇଛି, ମେଡିକାଲ ଫ୍ୟାସିଲିଟି କିଭଳି ରହିଛି ସମ୍ବଲପୁରରେ? ଦେଖନ୍ତୁ ନିବେଦିତା, ଯେତିକି ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ ପ୍ରତ୍ୟେକ ଦିନ ଯେଉଁ ଦ୍ୱିତୀୟ ଲହରୀ କରୋନାର ଆସିଛି, ଏହି ପ୍ରତ୍ୟେକ ଦିନ ଆପଣ ଜାଣିଥିବେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅଧିକ ଆକ୍ରାନ୍ତ ସଂଖ୍ୟା ପ୍ରତ୍ୟେକ ଦିନ ଆସୁଛି। ଏହାକୁ ନେଇକି ବର୍ତ୍ତମାନ ସମୟରେ ଦେଖିବା, ଆପଣ ଦୁଇ ଦିନ ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ସଚିବ ଯିଏ ଥିଲେ, ମୁଖ୍ୟ ଶାସନ ସଚିବ ଥିଲେ, ସେ ମଧ୍ୟ ବୁଲା ଆସିଥିଲେ, ସ୍ଥିତି ସମୀକ୍ଷା କରିଥିଲେ। ପୁରାପୁରି ଯେଉଁ କୋଭିଡ୍ ହସ୍ପିଟାଲ ଅଛି ସେଠି ବେଡ୍ ବଢ଼ାଇବା ପାଇଁ ଗୋଟେ ପ୍ରକାର କହିଥିଲେ, 500 ବେଡ୍ କରିଥିଲେ। ଅନ୍ୟପଟେ ଦେଖିବା ଯେ ପୂର୍ବରୁ ଯେଉଁ ଜିଲ୍ଲାମାନଙ୍କରେ, ଯେଉଁ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ କୋଭିଡ୍ ହସ୍ପିଟାଲ ଥିଲା, ଏ କୋଭିଡ୍ ହସ୍ପିଟାଲ ମାନଙ୍କରେ ବର୍ତ୍ତମାନ ସମୟରେ ଜାଣିଥିବେ ଅନେକ କୋଭିଡ୍ ହସ୍ପିଟାଲ ବର୍ତ୍ତମାନ ସମୟରେ ବନ୍ଦ ହୋଇଛି, ତ ତାକୁ ମଧ୍ୟ ପୁନର୍ବାର କାର୍ଯ୍ୟକ୍ଷମ କରାଯିବା ପାଇଁ ବର୍ତ୍ତମାନ ସମୟରେ ମଧ୍ୟ ସାଧାରଣ ଲୋକଙ୍କ ମଧ୍ୟ ଦାବି ହେଉଛି। କାହିଁକି ନା ଯେଉଁଭଳି ଭାବେ ଆପଣ ଦେଖନ୍ତୁ ନୂଆପଡ଼ା, ସୁନ୍ଦରଗଡ଼, ଇଏ ଯେଉଁ ବିଭିନ୍ନ ଜିଲ୍ଲାମାନଙ୍କରେ ଯେଉଁଭଳି ଭାବେ ସଂକ୍ରମଣ ବୃଦ୍ଧି ପାଉଛି, ତ ତାକୁ ନେଇକି ପୁରାପୁରି ସାଧାରଣ ଲୋକ ମଧ୍ୟ ଦାବି କରିଛନ୍ତି ଯେ ପୁଣି କୋଭିଡ୍ ହସ୍ପିଟାଲ ପୁନର୍ସ୍ଥାପନ କରାଯାଉ, ଯେଉଁଭଳି ଭାବେ ସରକାର ଯେଉଁଭଳି ଭାବେ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ତାକୁ ନେଇକି ଇଏ ସମସ୍ତ ପ୍ରକାର ପଦକ୍ଷେପ କରାଯାଉ ବୋଲି ମଧ୍ୟ ସାଧାରଣ ବର୍ତ୍ତମାନ ସମୟରେ ଦାବି ହେଉଛି। ତ ନିଶ୍ଚିତ ପକ୍ଷେ ଆଶା କରିବା ସରକାର ମଧ୍ୟ ଅଧିକ ତତ୍ପରତା ହେବା କଥା, ଯେହେତୁକି ପଶ୍ଚିମ ଓଡ଼ିଶାରେ ଅଧିକ ସଂକ୍ରମଣ ପ୍ରତ୍ୟେକ ଦିନ ଆସୁଛି, ତ ୟାକୁ ନେଇକି ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ କୋଭିଡ୍ ହସ୍ପିଟାଲ ସ୍ଥାପନ କରିବା ବର୍ତ୍ତମାନ ସମୟରେ ଜରୁରୀ ହୋଇପଡ଼ୁଛି। କାହିଁକିନା ଯେଉଁ ଦେଖୁଛୁ ଆମେ ପ୍ରତ୍ୟେକ ଦିନ ଯେଭଳି ଭାବେ ଆପଣ କହୁଥିଲେ ଯେ କ'ଣ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟବସ୍ଥା କରିଛି, ତ ନିଶ୍ଚିତ ପକ୍ଷେ ସରକାର ମଧ୍ୟ ପଶ୍ଚିମ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦେବା କଥା। କାହିଁକିନା ବର୍ତ୍ତମାନ ସମୟରେ ପଶ୍ଚିମ ଓଡ଼ିଶାରେ ଅଧିକ କରୋନା ସଂକ୍ରମଣ ପ୍ରତ୍ୟେକ ଦିନ ଆସୁଛନ୍ତି, ତ ୟାକୁ ନେଇକି ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ କୋଭିଡ୍ ହସ୍ପିଟାଲ ବା ଅଧିକରୁ ଅଧିକ ବେଡ୍ ରଖିବା କଥା। ଆପଣ ଦେଖନ୍ତୁ ପଡ଼ୋଶୀ ଜିଲ୍ଲା ଛତିଶଗଡ଼ରେ ଯେଉଁଭଳି ଭାବେ କରୋନା ସଂକ୍ରମଣ ବଢ଼ୁଛି, ଆମେ ଯାହା ଚିତ୍ର ମଧ୍ୟ ଦେଖୁଛି ଯେ କିଭଳି ବେଡ୍ ଗୋଟିଏ ଗୋଟିଏ ବେଡ୍ ଦୁଇ ଦୁଇ ଲୋକ ଗୋଟେ ପ୍ରକାର ଯାହା ସ୍ଥିତି ଦୟନୀୟ ସ୍ଥିତି ଆସୁଛି, ସେଭଳି ସ୍ଥିତି କମ୍ସେ କମ୍ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ ନ ଉପୁଜୁ। କାହିଁକି ନା ବର୍ତ୍ତମାନ ସରକାର ଏହି ସମସ୍ତ ଦୃଶ୍ୟ ଦେଖିବା ପରେ ସରକାର ଅଧିକ ତତ୍ପରତା ହେବା କଥା ଓ ଅଧିକ ଗୁରୁତ୍ୱ ଦେବା କଥା, ପୂର୍ବରୁ ଏ ସମସ୍ତ ବ୍ୟବସ୍ଥା କରିକି ସଠିକ୍ ରୂପେ ସ୍ୱାସ୍ଥ୍ୟ ସେବାକୁ ନେବା କଥା ବୋଲି ଆମେ ଆଶା ମଧ୍ୟ କରିପାରିବା। ନିବେଦିତା, ନିହାତି ଭାବରେ ମଳୟ, ଯେ ଆମେ ଚିତ୍ର ମଧ୍ୟ ଦେଖୁଥିଲେ ଯେ କିଭଳି ଭାବେ ଆଜିଠାରୁ ପଶ୍ଚିମ ଓଡ଼ିଶାରେ ଯେଉଁ ସଟ୍ଡାଉନ୍ର ଚିତ୍ର ଆମେ ଦେଖୁଛନ୍ତି, ଯେହେତୁ ଶନିବାର ରବିବାର ସପ୍ତାହାନ୍ତ ସଟ୍ଡାଉନ୍ କରାଯାଇଛି, ଯେ ସଟ୍ଡାଉନ୍ର ଚିତ୍ର ଆପଣମାନେ ସିଧାସଳଖ ଲାଇଭ୍ ଚିତ୍ର ଦେଖୁଥିବେ, କିଭଳି ଭାବେ ପୋଲିସ ମାନେ କଡ଼ା ଚେକିଂ କରୁଛନ୍ତି, ଯେଉଁମାନଙ୍କ ପାଖେ ପାସ୍ କିମ୍ବା ଆଇ କାର୍ଡ଼ ରହିଛି ସେମାନଙ୍କୁ ଗୋଟି ଗୋଟି କରି ତନଖୀ କରାଯାଉଛି। ଏ ହେଉଛି ସମ୍ବଲପୁରର ଚିତ୍ର, ଯାହା ଆପଣମାନେ ତାଜା ଚିତ୍ର ଦେଖୁଛନ୍ତି। ଆମ ପ୍ରତିନିଧି ମଳୟ ଯାହା ସୂଚନା ଦେଉଥିଲେ ଯେ କିଭଳି ଭାବେ ମେଡିକାଲ ବ୍ୟବସ୍ଥା ମଧ୍ୟ କରାଯାଇଛି, ବେଡ୍ ସଂଖ୍ୟା ବୃଦ୍ଧି କରାଯାଇଛି, ଯେହେତୁ ରାଜ୍ୟରେ ପ୍ରତିଦିନ 3000 ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ତେଣୁ ଏହାକୁ ଦୃଷ୍ଟିରେ ରଖି ଯେହେତୁ ପଶ୍ଚିମ ଓଡ଼ିଶାରେ ବିଶେଷ ଭାବେ ସଂକ୍ରମିତ ଆସୁଛନ୍ତି, ତେଣୁ ପୁରା ତାଜା ଚିତ୍ର ଦେଖୁଛନ୍ତି କିଭଳି ଭାବେ କଡ଼ା ଚେକିଂ କରାଯାଉଛି, ଯେଉଁମାନଙ୍କ ପାଖରେ କିଛି ଆଇଡି ପ୍ରୁଫ୍ ରହିଛି ସେମାନଙ୍କୁ କେବଳ ଛଡ଼ାଯାଉଛି, ଏବଂ ଯେଉଁ ଅତ୍ୟାବଶ୍ୟକ ସେବାଗୁଡ଼ିକ ରହିଛି ସେସବୁ ଚାଲୁ କରିବା ପାଇଁ ନିର୍ଦ୍ଦେଶ ରହିଛି, ତାହା ମଧ୍ୟ ଚାଲିଛି।
ତେବେ ବଲାଙ୍ଗୀର ଯିବାକୁ ଚାହିଁବି, ପୁଣି ଥରେ ତରୁଣଙ୍କ ପାଖକୁ ଯିବାକୁ ଚାହିଁବି। ତରୁଣ, ଆମେ ଦେଖୁଥିଲେ ଯେ ଆଜି ଯେହେତୁ ସପ୍ତାହାନ୍ତ ସଟ୍ଡାଉନ୍ ଯାହାର ଘୋଷଣା କରାଯାଇଛି ସରକାରଙ୍କ ପକ୍ଷରୁ, ଆଜି ଶନିବାର, ଗତକାଲି ମଧ୍ୟ ରବିବାର ରହିଛି, ଦୁଇ ଦିନ ସପ୍ତାହାନ୍ତ ସଟ୍ଡାଉନ୍ ରହିଛି, ନାଇଟ୍ କର୍ଫ୍ୟୁ ରାତି 9ଟାରୁ ସକାଳ 5ଟା ଯାଏଁ ରହିଛି। ଲୋକେ କେତେ ସତର୍କ ହେଲେଣି ଏବଂ କ'ଣ ପ୍ରଶାସନିକ ସ୍ତରରେ ଆପଣ ତତ୍ପରତା ଦେଖୁଛନ୍ତି ବଲାଙ୍ଗୀରରେ? ନିହାତି ଭାବରେ ଦେଖନ୍ତୁ ନିବେଦିତା, ଯେଉଁ ପ୍ରଶାସନିକ ସ୍ତରରେ ତ ତତ୍ପରତା ପ୍ରକାଶ ପାଇଛି ଯେ କେମିତି କରୋନାକୁ ମୁକାବିଲା କରାଯାଇପାରିବ, ଯେଉଁ ସଂକ୍ରମଣ ସଂଖ୍ୟା ବଢ଼ୁଛି ତାକୁ କେମିତି କମାଯାଇପାରିବ। କିନ୍ତୁ ଯେଉଁ ସାଧାରଣ ଲୋକେ ରହିଛନ୍ତି ସେମାନେ ସବୁବେଳେ ଗହନ ଗହଳିପୂର୍ଣ୍ଣ ସ୍ଥାନରେ ବା ମାସ୍କ ମଧ୍ୟ ଅନେକ ଜାଗାରେ ବା ଅନେକ ଲୋକ ପିନ୍ଧୁନଥିବାର ଦେଖାଯାଉଛି, ଫଳରେ ଅମାନିଆଙ୍କୁ ଲୋକଙ୍କୁ ମଧ୍ୟ ଫାଇନ୍ ଆଦାୟ କରାଯାଉଛି। ପୂର୍ବରୁ 500 ଥିଲା, ଏବେ ପୁଣି 2000 ଟଙ୍କାର ଯେଉଁ ମାସ୍କ ଯେଉଁମାନେ ପିନ୍ଧିନଥିବେ ସେମାନଙ୍କ ଠାରୁ ଆଦାୟ କରାଯାଉଛି। ଯଦି ଦେଖିବା ଯେ ବଲାଙ୍ଗୀର ଜିଲ୍ଲାରେ ଯେଭଳି ଭାବରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇଛି, ସେହି ହିସାବରେ ଯେଉଁ ଚେକିଂ ହେବା କଥା, ଯେଭଳି ଭାବରେ ସାଧାରଣତଃ ଲୋକମାନେ ରାସ୍ତାଘାଟରେ ଯିବା ଆସିବା କରିଛନ୍ତି ଏବଂ ଜନଗହଳିପୂର୍ଣ୍ଣ ସ୍ଥାନ ଯେଭଳି ହେଲା ମାର୍କେଟ ହେଲା ଦୋକାନ ବଜାର ହେଲା ଆଦି ସ୍ଥାନରେ ମଧ୍ୟ ବ୍ୟାପକ ଭାବରେ ଲୋକେ ଜମା ହେଉଛନ୍ତି, ନା ସାମାଜିକ ଦୂରତା ମାନୁଛନ୍ତି, ନା ମୁହଁରେ ତାଙ୍କର ମାସ୍କ ଅଛି। କିନ୍ତୁ ପୋଲିସ ପ୍ରଶାସନ ତରଫରୁ ଯେଭଳି ଭାବରେ ନାଇଟ୍ କର୍ଫ୍ୟୁ କରାଯାଇଛି ସେହି ହିସାବରେ ଚେକିଂ କରାଯାଉଛି। ଲୋକେ ସାଧାରଣତଃ ରାତିରେ କମ୍ ବାହାରିଥାନ୍ତି, ଫଳରେ ଯିବା ଆସିବା ସଂଖ୍ୟା କମିଯାଇଥାଏ। କିନ୍ତୁ ଯଦି ଦିନବେଳା ଦେଖିବା ମାର୍କେଟରେ ପ୍ରବଳ ଭିଡ଼ ହୋଇଥାଏ, ବଲାଙ୍ଗୀର ସହରର ଡେଲି ମାର୍କେଟ କଥା କୁହନ୍ତୁ, ଏବଂ ଯିବା ଆସିବା ଯେଭଳି ଭାବରେ ଜନଗହଳିପୂର୍ଣ୍ଣ ଦୋକାନ ବଜାର ଆଦି ମାନଙ୍କରେ ମଧ୍ୟ ଲୋକମାନେ ବିନା ମାସ୍କରେ ବୁଲାବୁଲି କରୁଥିବା ଦେଖିବାକୁ ମିଳୁଛି। ଯଦି ଦେଖିବା ଯେ ବଲାଙ୍ଗୀର ଜିଲ୍ଲାରେ ଯେଉଁଭଳି ଭାବରେ ନୂଆ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଛି ତାହା ଏକ ଚିନ୍ତାର ବିଷୟ। ତେବେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତରଫରୁ କୋଭିଡ୍ ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି ଏବଂ ଯେଉଁ ମାସ୍କ ଚେକିଂ କରାଯାଉଛି ତାଙ୍କଠାରୁ 2000 ଟଙ୍କା, ଯେଉଁମାନେ ଅମାନିଆ ରହିଛନ୍ତି ତାଙ୍କଠାରୁ 2000 ଟଙ୍କା ଆଦାୟ କରାଯାଉଛି। ତେବେ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ କରୋନାକୁ ମୁକାବିଲା ପାଇଁ ଜୋରଦାର ଉଦ୍ୟମ କରାଯାଉଥିଲେ ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ନୂଆ ସଂକ୍ରମିତଙ୍କ ସଂଖ୍ୟା କମୁନାହିଁ। ଗତ 3 ଦିନ ଧରି ଲଗାତାର ବଲାଙ୍ଗୀର ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଆଜି ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ବୃଦ୍ଧି ପାଇଛି। ଯେହେତୁ ଆଜି ସଟ୍ଡାଉନ୍ ଘୋଷଣା କରାଯାଇଛି ଶନିବାର ଏବଂ ରବିବାର, ତେବେ ଆଜି ଦିନବେଳା ମଧ୍ୟ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଛାଡ଼ି ଯେଭଳି ମେଡ଼ିସିନ୍ ହେଲା, ଆମ୍ବୁଲାନ୍ସ ହେଲା ଏବଂ ଯେଉଁ ଦୁଗ୍ଧ ଜାତୀୟ ସାମଗ୍ରୀ ଯିବା ଆସିବା ଉପରେ କଟକଣା ନାହିଁ, କିନ୍ତୁ ଅନ୍ୟ ଯେଉଁ ଯାତ୍ରୀମାନେ ରହିଛନ୍ତି, ଅନ୍ୟ ଲୋକମାନେ ଯିବା ଆସିବା ଉପରେ ଗୋଟିଏ ପ୍ରକାର ରୋକ ଲଗାଯାଇଛି। ବଲାଙ୍ଗୀର ସହରକୁ ପ୍ରବେଶ ପଥଗୁଡ଼ିକରେ ମଧ୍ୟ ଗୋଟିଏ ପ୍ରକାର କଡ଼ାକଡ଼ି ଯାଞ୍ଚ କରାଯାଉଛି। ସେପଟେ ଖପ୍ରାଖୋଲ କଥା କୁହନ୍ତୁ, ଏପଟେ କଣ୍ଟାବାଜି କଥା କୁହନ୍ତୁ, ଏପଟେ ବଲାଙ୍ଗୀରର ଆଗଲପୁରର ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଛି, ଯେହେତୁ ବାହାର ଲୋକର ବାହାର ଜିଲ୍ଲାକୁ ଲୋକମାନେ ବଲାଙ୍ଗୀର ଜିଲ୍ଲାକୁ ପ୍ରବେଶ ନ କରିପାରିବେ ଏବଂ ସେଥିପାଇଁ ବ୍ୟାପକ ଭାବରେ କଡ଼ାକଡ଼ି ଆଇନକୁ ନିହାତି ଭାବରେ। ତରୁଣ, ଯେ ବଲାଙ୍ଗୀରରେ ମଧ୍ୟ ସଟ୍ଡାଉନ୍, ସପ୍ତାହାନ୍ତ ସଟ୍ଡାଉନ୍ ଦେଖିବାକୁ ମିଳିଛି, ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଆଉ ସମସ୍ତଙ୍କ ଉପରେ କଟକଣା ରହିଛି, ଯାହା ପାଖେ ଆଇଡି ପ୍ରୁଫ୍ ରହିଛି ସେଇମାନଙ୍କୁ ହିଁ ଛଡ଼ାଯାଉଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ତରୁଣ ସାହୁ, ଆମ ସହିତ ବଲାଙ୍ଗୀର ପ୍ରତିନିଧି ଯୋଡ଼ି ହେଇଥିଲେ, ଆ ସହିତ ମୂଳ ବୋଇ ମଧ୍ୟ ସମ୍ବଲପୁର ଯୋଡ଼ି ହେଇଥିଲେ। ତେବେ ଦିବ୍ୟଜ୍ୟୋତି ମହାନ୍ତି ଆମ ଭୁବନେଶ୍ୱର ପ୍ରତିନିଧିଙ୍କ ଠାରୁ ଅପଡେଟ୍ ନେବା, ସେ ଆମ ସହିତ ଯୋଡ଼ି ହେଇଛନ୍ତି। ଦିବ୍ୟ, ଆଜି ଯଦି କହିବା ଯେ ଆଜି ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଛି, 3000 ଉର୍ଦ୍ଧ୍ୱ ପଜିଟିଭ୍ ଆସିଛନ୍ତି, ଗତକାଲି ମଧ୍ୟ 3000 ଉର୍ଦ୍ଧ୍ୱ ପଜିଟିଭ୍ ଆସିଥିଲେ, କୋଟା କୋଟି ସ୍ଥିତି ବିଗୁଡୁଛି ଆଉ ପ୍ରଶାସନିକ ସ୍ତରରେ କ'ଣ ସବୁ ତତ୍ପରତା ଦେଖୁଛନ୍ତି ଆପଣ? ନିବେଦିତା, ନିଶ୍ଚିତ ଭାବରେ ସ୍ଥିତି ଅଣଆୟତ ହେବାକୁ ଯାଉଛି, ଧୀରେ ଧୀରେ ସ୍ଥିତି ସଙ୍ଗୀନ ହେଉଛି। ଏକଥା ଆଜିର ଯୋଉ ସଂକ୍ରମିତ, ଆଜିର ଯୋଉ ପରିସଂଖ୍ୟାନ ଆସିଛି, ଏଥିରୁ ସ୍ପଷ୍ଟ ବାରି ହେଉଛି। ଗତ 24 ଘଣ୍ଟା ଭିତରେ ଯେତେବେଳେ 144 ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଯଦିଓ ଗତକାଲି ପରିସଂଖ୍ୟାନ ଠୁ ବେଶୀ ଆଜି ବଢି ନାହିଁ, ତଥାପି ଏ ପରିସଂଖ୍ୟାନ ଚିନ୍ତାଜନକ। ଏବଂ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ସୁନ୍ଦରଗଡ଼ରେ ଆଜି ସର୍ବାଧିକ 523 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେଭଳି ଭାବେ ଦ୍ୱିତୀୟରେ ରହିଛି ଖୋର୍ଦ୍ଧା, ଯେଉଁଠି 497, ଏବଂ ତୃତୀୟରେ ନୂଆପଡ଼ା ଜିଲ୍ଲା, 395 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 6 ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 100 ଉପରେ, 7 ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 50 ଉପରେ ରହିଛି। ଅନ୍ୟପଟେ ଆପଣ ଦେଖିବେ, ଏହି 70 ଦିନ ଭିତରେ 23,677 ସଂକ୍ରମିତ ଚିହ୍ନଟ ହୋଇସାରିଲେଣି, ଏବଂ ତା ସହିତ ମୃତ୍ୟୁ ହାର ମଧ୍ୟ ଧୀରେ ଧୀରେ ବଢୁଛି। ଗତକାଲି 3 ଜଣଙ୍କୁ ମୁଣ୍ଡ ନେଇଥିଲା କରୋନା, ଆଜି ରାଜ୍ୟରେ 4 ଜଣଙ୍କୁ ମୁଣ୍ଡ ନେଇଛି କରୋନା। ବଲାଙ୍ଗୀର, ଝାରସୁଗୁଡ଼ା, କଳାହାଣ୍ଡି, ସମ୍ବଲପୁର ତମାମ ଅଞ୍ଚଳରୁ ଜଣେ ଲେଖାଏଁ ସଂକ୍ରମିତ ଆଜି ମୃତ୍ୟୁବରଣ କରିଛନ୍ତି ଏବଂ ମୋଟ ମୃତ୍ୟୁ ସଂଖ୍ୟା ଆଜି ପହଞ୍ଚିଛି 1942। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି 2ଟି ଜିଲ୍ଲା ଆପଣ ଦେଖନ୍ତୁ, ପୂର୍ବରୁ 2ଟି ଜିଲ୍ଲା ରେଡ୍ ଜୋନ୍ ଥିଲା, ଗୋଟିଏ ଆପଣ ଦେଖିବେ ଯୋଉ ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼, ଏଇ 2ଟି ଜିଲ୍ଲା ରେଡ୍ ଜୋନ୍ ଥିଲା। ବର୍ତ୍ତମାନ ଆଉ 2 ନୂଆ ଜିଲ୍ଲା ବର୍ତ୍ତମାନ ଏଥିରେ ଯୋଡ଼ି ହେଉଛି, ଆପଣ ସମ୍ବଲପୁର କଥା ଦେଖନ୍ତୁ କିମ୍ବା ନୂଆପଡ଼ା କଥା ଦେଖନ୍ତୁ, ଏଇ 2ଟି ଜିଲ୍ଲା ପୁଣି ନୂଆ ହିସାବରେ ଯୋଡ଼ି ହେଇଛି ରେଡ୍ ଜୋନ୍ରେ। ବର୍ତ୍ତମାନ 7ଟି ଜିଲ୍ଲା ରହିଛି ୟେଲୋ ଜୋନ୍ରେ। ତ କେଉଁ ନା କେଉଁଠି ବର୍ତ୍ତମାନ ଏଇ ଯୋଉ ପରିସଂଖ୍ୟାନ ଚିନ୍ତାଜନକ ସାମ୍ନାକୁ ଆସୁଛି, 19,077 ଆକ୍ଟିଭ୍ କେସ୍ ରହିଛି ବର୍ତ୍ତମାନ ସୁଦ୍ଧା। ତ ଆକୁ ନେଇକି ସରକାର ଅନେକ ପ୍ରସ୍ତୁତି ମଧ୍ୟ କରିଛନ୍ତି,
ଯେମିତି ଆପଣ ଜାଣିଛନ୍ତି ଆଜିଠୁ ନାଇଟ କର୍ଫ୍ୟୁ ଲାଗୁ ହଉଛି ରାଜ୍ୟରେ ଏବଂ ସପ୍ତାହାନ୍ତ ସଟଡାଉନ ମଧ୍ୟ ଲାଗୁ ହଉଛି ଦଶ ଜିଲ୍ଲାରେ ଯୋଉ ସୀମାନ୍ତବର୍ତ୍ତୀ ଦଶ ଜିଲ୍ଲାରେ ସପ୍ତାହାନ୍ତ ସଟଡାଉନ ମଧ୍ୟ ଲାଗୁ ହଉଛି ନିହାତି ଦିବ୍ୟ ଯେ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ଉପୁଜିଲାଣି ଆପଣ ଯେମିତି କହୁଥିଲେ ଯେଉଁ ଯେଉଁ ଦୁଇଟି ରେଡ୍ ଜୋନ୍ ରହିଥିଲା ଯେ ପୁଣି ଥରେ ଦୁଇ ନୂଆ ଜିଲ୍ଲା ଏଥିରେ ଯୋଡ଼ି ହେଇଛନ୍ତି ସମ୍ବଲପୁର କଥା କୁହନ୍ତୁ ନୂଆପଡ଼ା କଥା କୁହନ୍ତୁ ଏବଂ ସବୁଠୁ ବଡ଼ କଥା ହେଉଛି ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି ଗତକାଲି ତିନି ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ ଆଜି ଚାରି ଜଣଙ୍କ ମୃତ୍ୟୁ ହୋଇଛି ତେଣୁ ଯଦିଓ କଟକଣା ରହିଛି ସଟଡାଉନ୍ ରହିଛି ନାଇଟ କର୍ଫ୍ୟୁ ଫେରିଛି କିନ୍ତୁ କୋଟନା କୋଟି ଆହୁରି ବ୍ୟବସ୍ଥା କଡ଼ାକଡ଼ି ହେବାର ଆବଶ୍ୟକତା ରହିଛି ଏବଂ ସଂକ୍ରମିତ କାହିଁକି ଆସୁଛନ୍ତି ଏତେ ମାତ୍ରାରେ କାହିଁକି ପଜିଟିଭ ବଢ଼ୁଛନ୍ତି ତାର ମଧ୍ୟ ତଦାରଖ କରିବାର ଆବଶ୍ୟକତା ରହିଛି ବହୁତ ବହୁତ ଧନ୍ୟବାଦ ଆମ ଭୁବନେଶ୍ୱର ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ସମ୍ବଲପୁରରୁ ଆମ ପ୍ରତିନିଧି ମଳୟଭୟ ଯୋଡ଼ି ହୋଇଥିଲେ ବଲାଙ୍ଗୀରରୁ ଆମ ପ୍ରତିନିଧି ତରୁଣ ସାହୁ ଯୋଡ଼ି ହୋଇଥିଲେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ସର୍ବଶେଷ ରହିଛି ବିଗ୍ ବ୍ରେକିଂ କୁଏଟ୍ ସାରୁଛୁ ନମସ୍କାର।